କେଶୀର ନିଧନରେ କଂସ ମର୍ମାହତ ହୋଇ ପଡ଼ିବାରୁ ମଲ୍ଲଗଣ ତାକୁ ପ୍ରବୋଧନା ଦେଇଛନ୍ତି। ସେ ରାମକୃଷ୍ଣଙ୍କୁ ମଥୁରାକୁ ଆଣିପାରିଲେ ସେମାନଙ୍କ ମୃତ୍ୟୁ ଅବଧାରିତ ହୋଇଯିବ। କଂସ ସାଙ୍ଗେ ସାଙ୍ଗେ ପଠାଇଛି ଅକ୍ରୁରଙ୍କୁ। ଅକ୍ରୁର ପ୍ରଭାତରୁ ଯାତ୍ରା କରିଛନ୍ତି। ଶ୍ରୀକୃଷ୍ଣଙ୍କ ଦର୍ଶନ ଆଶାରେ ମନ ତାଙ୍କର ପ୍ରଫୁଲ୍ଲ। ସେ ଚିନ୍ତା କରିଛନ୍ତି ଶ୍ରୀକୃଷ୍ଣ ତାଙ୍କର ସର୍ବଦର୍ଶୀ ଚକ୍ଷୁ ଦ୍ୱାରା ଅନ୍ତର ବାହାର ସବୁ ଦେଖିପାରନ୍ତି। ତେଣୁ ତାଙ୍କୁ କଂସଦୂତ ମନେକରି ଘୃଣା କରିବେ ନାହିଁ କି କୋପ କରିବେ ନାହିଁ। ଶୁକ ଉବାଚ କଂସର ଦୂତ ବୋଲି ମୋତେ କୋପ ନଥିବ କୃଷ୍ଣ ଚିତ୍ତେ। ସେ ତାହା ଅଛଇନା ଜାଣି ଯାହାର ନାମ ଅନ୍ତର୍ଯ୍ୟାମୀ। ସକଳ ଜନ୍ତୁ ହୃଦେ ଥାଇ ଭାବ ଅଭାବ ସେ ଜାଣଇ। ମୁଁ ଯେ ଚରଣ ତଳେ ପଡ଼ି ଶିରେ ଅଞ୍ଜଳି ଥିବି ଯୋଡ଼ି। ଅଳପ ହସି ବାଙ୍କେ ଚାହିଁ ମୋତେ ଦେଖିବେ ଭାବଗ୍ରାହୀ। ତକ୍ଷଣେ ହୋଇବି ନିର୍ମଳ ଭୟ ଛାଡ଼ିଣ ରସେ ଭୋଳ। ଅତି ଉଷତେ ସୁଖ ପାଇ ବୋଲିବି କୃଷ୍ଣ ତ୍ରାହି ତ୍ରାହି। ମୁଁ ତାର ଜ୍ଞାତି ସହୋଦର ସୁହୃଦ ପଣେ ହେବେ ଭାର। ମୋହର ବେନି ଭୁଜ ଧରି ତୋଳିବେ ରାମ ଦଇତ୍ୟାରି। ପବିତ୍ର ହୋଇ ବଇ ମୁହିଁ କୋଟିଏ ତୀର୍ଥ ପୁଣ୍ୟ ପାଇ। ନିକଟେ ଦେଖି ବ୍ରହ୍ମରାଶି ଛେଦିବି କାଳ ଦଣ୍ଡ ପାଶି। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଚାହିଁବି ଶିରେ କର ଦେଇ। ଦାସ ବତ୍ସଳ ନର ହରି ମୋତେ ଡାକିବେ ନାମ ଧରି। ପବିତ୍ର ହୋଇ ବଇ ମୁହିଁ ଆଉ ରହିବ ପାପ କାହିଁ। ତେବେ ସେ ଜନ୍ମ ସୁଖ ମୋର ସଂସାର ପ୍ରାଣୀଙ୍କର ସାର। ତାହାର ନାହିଁ ମିତ୍ର ଅରି ପ୍ରିୟ ଉଦାସ ଆଦି କରି। ତଥାପି ଭକତ ରହିତେ ଭଜଇ ସୁର ଦ୍ରୁମ ମୋତେ। ରୋହିଣୀ ସୁତ ଦେଖି ମୋତେ ବେଗେ କରିବେ କୋଳାଗ୍ରତେ। ଘରକୁ ନେଇ ମୋର ପାଶେ ବସିବେ ସୁହୃଦ ବିଶ୍ୱାସେ। ବନ୍ଧୁ କୁଶଳ ପଚାରିବେ ଜନ୍ମ ମରଣ ମୁନାସିବେ। କଂସ ବିଚାରି ଅଛି ଯାହା ଗୋବିନ୍ଦ ଜାଣନ୍ତି ନା ତାହା। ରଥ ବାହିଲା ଖରତର ଏମନ୍ତ କରିଣ ବିଚାର। ସତ୍ୟ ସ୍ୱରୂପ ଦାମୋଦର ହୃଦେ ଚିନ୍ତଇ ଚକ୍ରଧର। ଅସ୍ତ ହୋଇଲେ ଦିନକର ଗୋକୁଳେ ମିଳିଲା ଅକ୍ରୁର। ବାଟେ ଦେଖିଲା ବାଲି କୁଦ ପଡ଼ିଛି ଗୋବିନ୍ଦର ପାଦ। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ। ପୁଲକ ହେଲା ରୋମ ରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ରଥୁ ପଡ଼ିଲା ବେଗେ ଡେଇଁ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ପାଦ ପଙ୍କଜ ଚିହ୍ନ ଧୂଳି ଅକ୍ରୁର ଶିରେ ବେଗେ ବଳି। ଲୋଟଇ ପାଦ ଚିହ୍ନ ପରେ ତାଡ଼ଇ ବେନି କର ଶିରେ। ଅକ୍ରୁର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ। ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ। ଆନନ୍ଦ ସାଗରେ ବୁଡ଼ିଲା ଦେହ ଜୀବନ ପାସରିଲା। ଏମନ୍ତେ ଖଣ୍ଡେ ଦୂର ଯାଇ ଅକ୍ରୁର ଦୂରୁ ଦେଲା ଚାହିଁ। ଦେଖିଲା ଗୋପାଳଙ୍କ ମେଳେ ଗୋରୁଏ ଅଛନ୍ତି ଗହଳେ। ଗାଈ ଦୁହନ୍ତି ଗୋପ ପୋଏ ଶବଦ ସମୁଦ୍ର ପରାଏ। କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ପୁଣି ଦୁହନ୍ତି ଗୀତ ଗାଇ। ଯେ ଯାହା ଅନୁରୂପେ ରୂପ ଦେଖଇ ଏକଇ ସ୍ୱରୂପ। କଙ୍କଣ ନୂପୁର ବାଜେଣି ବିବିଧ ଛନ୍ଦରେ କାଛେଣି। ମୟୂର ପୁଚ୍ଛ ଗୁଞ୍ଜ ଶିରେ ସୁରଙ୍ଗ ପାଦୁକା ପୟରେ। ଗୋରୁଙ୍କ ଲାଞ୍ଜ ଧୂଳି ସଙ୍ଗେ ଭୂଷଣ ଗୋପାଳଙ୍କ ଅଙ୍ଗେ। ଛନ୍ଦ ଦୌଡ଼ି ଧରି କରେ ବାଛୁରୀ ଛନ୍ଦନ୍ତି ସଧିରେ। ଶ୍ରବଣେ ସୋହଇ କୁଣ୍ଡଳ କଣ୍ଠେ ଲମ୍ବଇ ବନମାଳ। ଅକ୍ରୁର ଦେଖି ବିଚାରଇ ରାମ ଗୋବିନ୍ଦ ନ ଚିହ୍ନଇ। ସର୍ବେ ଦିଶନ୍ତି ଏକମତେ ମୁଁ ଅବା ଜାଣିବି କେମନ୍ତେ। ଦାସ ବତ୍ସଳ ଭଗବାନ ଜାଣିଲେ ଅକ୍ରୁରର ମନ।
तक्षणे दिव्य रूप होई गाई दुहंती बेनी भाई धवल रूप राम काए कोटिए चंद्र सरी नोहे नीलपतनी कटी भरे रंग बसन पाग सिरे सिरे शपथ नाग फणी करे कंकण कंठे मणि कर्णे कुंडल रत्न सार निबिड़ सुरंग धर कृष्णे देखिला बाम पाखे गुंज मयूर पुच्छ शिखे नील जिमुत तनु सोहे कोटिए काम सरी नोहे श्रवणे मकर कुंडल हृदय लंबई बनमाळ श्रीबस चिन्ह पीतबास रंग अधरे मंदहास रत्न कठाऊ पाद जुगे मणि मेखला कोटि भागे क्षीर कणिका नील देहे दिशंति नक्षत्र पराये लोचन पद्म प्राय दिशि महामहिमा ब्रह्म राशि अक्रूर मने विचारई भेटिली प्रभु भावग्राही रथरु ओह्लाई अक्रूर पाए चालई स्नेह भर गोविंद निकटे मिलिला संभ्रमे लोचन बुझिला अभय पादे शिर देई पड़िला दंड प्राय होई वस्त्रे पोछि